হেল্ল' ষ্টুডেণ্টছ আশা কৰে সমস্তে ভালৰে থাকিব আজিৰ ভিডিঅ'কু সমস্ত স্বাগত কৰোঁ আজিৰ ভিডিঅ' আমি প্লছৰে পলিটিকা চাইন্সৰ কেতে গুড়ি তিনি ন বিষ্ট প্ৰশ্ন দেখা প্ৰশ্নগুড়িক কোন ক'বি নিজে ভাৰতৰ স্থানীয় শাসন ব্যৱস্থা আমি নিচু প্ৰত্যেক প্ৰশ্ন তিনি নম্বৰ প্ৰত্যেক প্ৰশ্নৰ উত্তৰ অতি কমেৰে ছি লেখক হ'ব ত'লে আউ নষ্ট নকৰি আজিৰ ভিডিঅ' আৰম্ভ কৰিব প্ৰথম প্ৰশ্ন দেখিব কণ অঁ প্ৰথম প্ৰশ্ন অঁ

ସମସ୍ତେ ମିଳିମିଶିକି ଶାସନଟା କରିବେ ତେଣୁ ଶାସନ କ୍ଷମତାର ବିକେନ୍ଦ୍ରୀକରଣ ପଞ୍ଚାୟତ ସ୍ତରରେ କ୍ଷମତାକୁ ପଞ୍ଚାୟତରାଜ ଲକ୍ଷ୍ୟ ପଞ୍ଚାୟତ ସ୍ତରରେ କ୍ଷମତାର ବିକେନ୍ଦ୍ରୀକରଣ ହେବ ଲୋକଙ୍କ ହାତକୁ କ୍ଷମତା ଯିବ ଦ୍ୱିତୀୟରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ଯଦି ସମସ୍ତେ ଶାସନ କ୍ରିୟାରେ ଜଡ଼ିତ ରହିଲେ ତାହେଲେ ଗଣତାନ୍ତ୍ରିକ ପ୍ରକ୍ରିୟା ଅଧିକ କ୍ରିୟାଶୀଳ ହେବ ତେଣୁ ଦ୍ୱିତୀୟରେ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ତୃତୀୟରେ ଜନସାଧାରଣଙ୍କ ମଧ୍ୟରେ ସାମାଜିକ ରାଜନୈତିକ ଚେତନା ସୃଷ୍ଟି କରିବା ଜନସାଧାରଣ ଯଦି ଆମର ଶାସନ କ୍ଷମତା ଭିତରେ ବୁଝାବୁଝି କଲେ ଶାସନ କ୍ଷମତା ବୁଝିଲେ ସେମାନେ ତାହେଲେ ଜନସାଧାରଣଙ୍କ ମଧ୍ୟରେ ସାମାଜିକ ଓ ରାଜନୈତିକ ଚେତନା ସୃଷ୍ଟି ହେବ ଆଉ ଚତୁର୍ଥରେ ସ୍ଥାନୀୟ ସମସ୍ୟାର ସମାଧାନ କରିବା ଆଉ ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରିବା ତାହେଲେ ଗୋଟେ ସ୍ଥାନୀୟ ସମସ୍ୟାର ସୃଷ୍ଟି ସମାଧାନ କରିବା ସ୍ଥାନୀୟ ସମାଧାନ ଯାହା ସବୁ ରହିବ ସ୍ଥାନୀୟ ସମସ୍ୟା ସମାଧାନ କରିବା ଆଉ ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରିବା ପଞ୍ଚମରେ ଗ୍ରାମାଞ୍ଚଳରେ ସାମଗ୍ରିକ ବିକାଶ କରିବା ଆଉ ଗୋଟେ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳରେ ସାମରିକ ସାମଗ୍ରୀ ବିକାଶ ସାମଗ୍ରିକ ବିକାଶ କଲେ ସବୁ ପ୍ରକାର ବିକାଶ ଗ୍ରାମାଞ୍ଚଳରେ କରିବା ପାଇଁ ତାପରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କରନ୍ତି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଅର୍ଥ ହେଉଛି କେନ୍ଦ୍ର ରାଜ୍ୟ ଓ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଶାସନ କ୍ଷମତା ଗଣତାନ୍ତ୍ରିକ ଉପରେ ବଣ୍ଟନ କରିବା ତାହେଲେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଅର୍ଥ କ'ଣ କେନ୍ଦ୍ର ରାଜ୍ୟ ଓ ସ୍ଥାନୀୟ ସରକାରଙ୍କ ମଧ୍ୟରେ ତିନୋଟି ଆମେ ଦେଉଛେ କେନ୍ଦ୍ର ସରକାର ଗୋଟେ ରାଜ୍ୟ ସରକାର ସ୍ଥାନୀୟ ସରକାର ତାହେଲେ କେନ୍ଦ୍ର ରାଜ୍ୟ ଓ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଶାସନ କ୍ଷମତା ଗଣତାନ୍ତ୍ରିକ ଉପାୟରେ ବଣ୍ଟନ କରିବା ଏହି ବ୍ୟବସ୍ଥା ଦ୍ୱାରା ସ୍ଥାନୀୟ ସମସ୍ୟାର ସଠିକ୍ ସମାଧାନ ହେବା ସହିତ ସ୍ଥାନୀୟ ନେତୃତ୍ୱ ସୃଷ୍ଟି ହୋଇଥାଏ ଏହି ବ୍ୟବସ୍ଥା ଦ୍ୱାରା ଆମର ଯେଉଁ ସ୍ଥାନୀୟ ସମସ୍ୟା ରହିଛି ତାର ସମାଧାନ ହେବ ଏବଂ ସ୍ଥାନୀୟ ନେତୃତ୍ୱ ସୃଷ୍ଟି ହେବ ସ୍ଥାନୀୟ ଲୋକମାନେ ନେତୃତ୍ୱ ତାଙ୍କ ଭିତରେ ନେତା ବାହାରିବେ ଯେଉଁମାନେ ଦେଶର ସ୍ୱାମୀ ବାହାରିବେ ଆଉ ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ସ୍ଥାନୀୟ ଶାସନ ସ୍ୱାୟତ ଶାସନ ବା ପଞ୍ଚାୟତିରାଜ ବ୍ୟବସ୍ଥା ଓକେ ଭାରତରେ ଭାରତର ଗ୍ରାମାଞ୍ଚଳରେ ପ୍ରଚଳିତ ସ୍ଥାନୀୟ ଶାସନ ଶାସନ ବା ପଞ୍ଚାୟତରାଜ ବ୍ୟବସ୍ଥା ଓ ସହରାଞ୍ଚଳ ସ୍ୱାୟତ ଶାସନ ବ୍ୟବସ୍ଥା ରୂପେ ଗଠିତ ବିଜ୍ଞାପିତ ଅଞ୍ଚଳ ପରିଷଦ ପୌରପାଳିକା ପୌରପାଳିକ ନିଗମ ପ୍ରତିଷ୍ଠା ଦ୍ୱାରା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଉଛି ବିକେନ୍ଦ୍ରୀକରଣ କରାଯାଉଛି ଶାସନର ସର୍ବନିମ୍ନ ସ୍ତରରେ ଲୋକମାନଙ୍କୁ ଅଂଶଗ୍ରହଣର ସୁଯୋଗ ପ୍ରଦାନ କରିବା ଏହି ପ୍ରକ୍ରିୟାର ମୂଳ ଲକ୍ଷ୍ୟ କ'ଣ ହେଲା ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଲକ୍ଷ୍ୟ କ'ଣ ଶାସନର ସର୍ବନିମ୍ନ ସ୍ତରରେ ରୁଟ୍ ଲେଭେଲ୍ରେ ଯେଉଁଟା ଶାସନର ସର୍ବନିମ୍ନ ସ୍ତରରେ ଲୋକମାନଙ୍କୁ ଅଂଶଗ୍ରହଣର ସୁଯୋଗ ପ୍ରଦାନ କରିବା ଏହି ପ୍ରକ୍ରିୟାର ମୂଳ ଲକ୍ଷ୍ୟ গলা কেত আমি দেখিলে দুইটি প্রশ্ন দেখিলে সতের ষোল সতর অঠ নয় দেখা তৃণমূল গণতন্ত্র তৃণমূল গণতন্ত্র দেখা তৃণমূল গণতন্ত্র কাসন ক্ষমতার বিকেন্দ্রীকরণ গণতন্ত্র সরকার মৌলিক লক্ষ্য এবং বৈশিষ্ট্য আমি পূর্ব প্রশ্ন আলোচনা করলে শাসন କ୍ଷମତାର ବିକେନ୍ଦ୍ରୀକରଣ ତାହେଲେ ତୃଣମୂଳ ଗଣତନ୍ତ୍ର କହିଲେ ଆମେ ଦେଖିବା ଯେ ଶାସନ କ୍ଷମତାର ବିକେନ୍ଦ୍ରୀକରଣ ଗଣତନ୍ତ୍ର ସରକାରର ମୌଳିକ ଲକ୍ଷ୍ୟ ଏବଂ ବୈଶିଷ୍ଟ୍ୟ ଭାରତରେ ଉଣେଇଶହ ଛପନ ମସିହାରେ ବଳବନ୍ତରାୟ ମେହେଟ୍ଟା ସୁପାରିଶକ୍ରମେ ଗୋଟେ ବଳବନ୍ତରାୟ କମିଟି ଥିଲା ତାହେଲେ ଉଣେଇଶହ ଛପନ ମସିହାରେ ବଳବନ୍ତରାୟ ମେହେଟ୍ଟାଙ୍କ ସୁପାରିଶକ୍ରମେ କାର୍ଯ୍ୟକାରୀ ହେଉଥିବା ସ୍ଥାନୀୟ ସ୍ୱାୟତ ଶାସନ ବ୍ୟବସ୍ଥା ବା ପଞ୍ଚାୟତ ବ୍ୟବସ୍ଥା ହେଉଛି ତୃଣମୂଳ ଗଣତନ୍ତ୍ରର ଏକ ଦୃଷ୍ଟାନ୍ତ ବା ଉଦାହରଣ ତାହେଲେ କ'ଣ ସ୍ଥାନୀୟ ସ୍ୱାଶନ ବ୍ୟବସ୍ଥା ବା ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ତୃଣମୂଳ ଗଣତନ୍ତ୍ରର ଏକ ଦୃଷ୍ଟାନ୍ତ ବା ଉଦାହରଣ ତାହେଲେ ତୃଣମୂଳ ଗଣତନ୍ତ୍ର ପ୍ରତିଷ୍ଠା ଦ୍ୱାରା ତୃଣମୂଳ ଗଣତନ୍ତ୍ର ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ସରକାର ପ୍ରତିଷ୍ଠିତ ହୋଇଥାଏ ଫଳରେ ସ୍ଥାନୀୟ ନେତୃତ୍ୱ ସୃଷ୍ଟି ହେବା ସହିତ ସ୍ଥାନୀୟ ସମସ୍ୟାର ସଠିକ ସମାଧାନ ତା'ହେଲେ ସ୍ଥାନୀୟ ନେତୃତ୍ୱ ସୃଷ୍ଟି ହେବା ସହିତ ସ୍ଥାନୀୟ ସମସ୍ୟାର ସଠିକ୍ ସମାଧାନ ହୋଇଥାଏ ଜନସାଧାରଣଙ୍କ ମଧ୍ୟରେ ରାଜନୈତିକ ଓ ସାମାଜିକ ସଚେତନତା ସୃଷ୍ଟି କରିବା ତୃଣମୂଳ ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ ସାମାଜିକ ସଚେତନତା ସୃଷ୍ଟି କରିବା ତୃଣମୂଳ ଗଣତନ୍ତ୍ର ମୁଖ୍ୟ ଲକ୍ଷ୍ୟ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପ୍ରକ୍ରିୟା ଏହା ଦ୍ୱାରା ସଫଳ ହୋଇଥାଏ ନେକ୍ସଟ ନମ୍ବରଟି ଦେଖିବା ଜିଲ୍ଲା ପରିଷଦ ଜିଲ୍ଲା ପରିଷଦ ଆମେ ଜାଣିଛୁ ଜିଲ୍ଲା ପରିଷଦ କ'ଣ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ସ୍ତରରେ ହଁ ଗ୍ରାମ ପଞ୍ଚାୟତ ବା ପଞ୍ଚାୟତ ସ୍ତରରେ ଆଉ ପଞ୍ଚାୟତ ସମିତି ଆଉ ଗୋଟେ ହେଲା ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ প্রত্যেক জেলার গঠিত হয়ে থাকে প্রত্যেক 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 জেলা কু অধিক জোনে বিভক্ত করা যায় প্রত্যেক জোন রু জন জন প্রতিনিধি জেলা পরিষদ করা যাই থাকে তাহলে জেলা অধিক জন বিভক্ত করা যায় প্রত্যেক জোন জনে জন প্রতিনিধি জেলা পরিষদ করা যাই থাকে ওড়িশার তিরিশ মট আটশো চৌবনটি জেলা পরিষদ জোন্ মনে রাখব ওড়শার তিরিশটি জেলায় মট আটশো চৌবনটি জিলা পড়ষদ জোন্ পষদ সদস্য মানে সে জনক অধ্যক্ষ অন্য জনক উপাধ্যক্ষভাবে নির্বাচিত করি থাকে তাহলে জেলা পরিষদ অধ্যক্ষ উপাধ্যক্ষ জোনর নির্বাচিত সভ্য জিলার প্রত্যেক পঞ্চায়েত সমিতির অধ্যক্ষ জিলার সমস্ত বিধায়ক ও সাংসদ जिला ज्रिय समय समितिर सभापति जिला स्तरीय अफिसर म यहाँ सदस्य अटे त जिला परिषद अध्यक्ष उपाध्यक्ष जोन रु निवासित सभ्य जिल्ला प्रत्येक पंचायत समिति अध्यक्ष समस्त विधायक सांसद जिला केन्द्रीय समवाय समिति सभापति जिला स्तरीय अफिसर म यहाँ सदस्य अटा जिल्लापा जिला परिषद र मुख्य कार्यवाही बेले জিলা গ্ৰাম্য উন্নয়ন সংস্থাৰ প্ৰকল্প অধিকাৰী হ'ব ইয়াৰ পদাধিকাৰী সচিব গ্ৰাম্য উন্নয়ন সংস্থাৰ প্ৰকল্প অধিকাৰী হওক ইয়াৰ পদাধিকাৰী সচিব বৰ্তমান দেখিবা নেক্সট নহ'লে পঞ্চায়ত সমিতি দেখুৱা নেক্সট পইচা দেখিবা পঞ্চায়ত সমিতি ঠিক অ পঞ্চায়ত সমিতি এইটো হ'ল पञ्चायत समिति कडा नगर प्रशासनले त्रिस्तरीय राज व्यवस्थ्य मध्यम स्तर हौ पञ्चायत समिति त्रिस्तरीय राज मध्यम स्तर हौँ पञ्चायत समिति प्रथम निम्न स्तर होला ग्राम पञ्चायत आउ होला पञ्चायतराज व्यवस्था पञ्चायत समिति ब्लक आउ सर्वोच्च होला जिल्ला परिषद ତାହେଲେ ତ୍ରିସ୍ତରୀୟ ତିରି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି ଏହା ବ୍ଲକ୍ ବା ମଣ୍ଡଳ ସ୍ତରରେ ଗଠିତ ହୋଇଥାଏ ପ୍ରତ୍ୟେକ ବ୍ଲକ୍ରେ ଆମର ଯେଉଁ ତାକୁ ପଞ୍ଚାୟତ ସମିତି ଆମେ କହୁଛୁ ଓଡ଼ିଶାରେ ତିନିଶହ ଚଉଦଟି ବ୍ଲକ୍ ରହିଥିବାରୁ ରାଜ୍ୟରେ ସମାନ ସଂଖ୍ୟକ ପଞ୍ଚାୟତ ସମିତି ରହିଛି ପଞ୍ଚାୟତ ସମିତିରେ ସାଧାରଣତଃ ଦୁଇ ପ୍ରକାର ସଭ୍ୟ ରହିଥାନ୍ତି ଯଥା ସରକାରୀ ସଭ୍ୟ ଓ ବେସରକାରୀ ସଭ୍ୟ সরকারি সভ্য আর বেসরকারি সভ্য তাহলে মন্ডল উন্নয়ন অধিকারী বা বিডিও ব্লক ডেভেলপমেন্ট অফিসার বা মন্ডল উন্নয়ন অধিকারী এবং ব্লক স্তরীয় কৃষি শিক্ষা স্বাস্থ্য রাজস্ব পশু চিকিৎসা অন্যান্য অধিকারীগণ এমান সরকারি আর বেসরকারি সদস্য মানে হলে প্রত্যেক গ্রাম পঞ্চায়েত প্রত্যেকভাবে নির্বাচিত আস্তা বেসরকারি সভ্য কেউ মানে হলে প্রত্যেক গ্রাম পঞ্চায়েতের ପଞ୍ଚାୟତର ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସମିତି ସଭ୍ୟ ତୁମେ ଜାଣିଛ ସମିତି ସଭ୍ୟ ପଞ୍ଚାୟତ ଇଲେକ୍ସନରେ ହେଇଛି ଆଉ ଗ୍ରାମ ପଞ୍ଚାୟତର ସରପଞ୍ଚ କ'ଣ ଆଉ ସ୍ଥାନୀୟ ବିଧାୟକ ଆଉ ସାଂସଦ ଏମାନେ ହେଲେ ବେସରକାରୀ ସଦସ୍ୟ ପଞ୍ଚାୟତ ସମିତିର ଆଉ ବ୍ଲକ୍ ଅଧୀନରେ କ'ଣ ବି ଡିଓ ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଡ଼ିଓ ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ ব্লক অধীনৰে থকা গ্ৰাম পঞ্চায়ত মানৰ কাৰ্য তদাৰক কৰিব পঞ্চায়ত সমিতিৰ মুখ্য কাৰ্য ব্লক বা পঞ্চায়ত সমিতিৰ মুখ্য কাৰ্য কণ ব্লক অধীনত থকা গ্ৰাম পঞ্চায়ত মানৰ কাৰ্য তদাৰক কৰিব পঞ্চায়ত সমিতিৰ মুখ্য কাৰ্যকে বুজি নেক্সট দেখিবা এইটাল পঞ্চায়ত সমিতি গ'ল নেক্সট দেখা গ্ৰাম পঞ্চায়ত ଗ୍ରାମ ପଞ୍ଚାୟତ ଦେଖିବା ଗ୍ରାମ ପଞ୍ଚାୟତରେ ଦେଖିବା କ'ଣ ହେଉଛି ଗ୍ରାମ ପଞ୍ଚାୟତ ଏଠି ହେଉଛି ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ଆମେ କିଛି ସମୟରେ ଆଲୋଚନା କରିଥିଲେ ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର ଏହାକୁ ମଧ୍ୟ ପଞ୍ଚାୟତରାଜର ପ୍ରାଥମିକ ସ୍ତର କୁହାଯାଏ କ'ଣ କୁହାଯାଏ ପ୍ରାଥମିକ ସ୍ତର ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ গোটেই গ্ৰাম পঞ্চায়তৰ জনসংখ্যা দুই হাজাৰু কম কি হাজাৰু অধিক হ'ব নাই মনে ৰ এক বা একাধিক গ্ৰামু গ্ৰাম পঞ্চায়ত গঠিত হৈ থাকে গোটেই গ্ৰাম পঞ্চায়তৰ জনসংখ্যা দুই হাজাৰ ৰূ কম কি ছাৰু অধিক হ'ব নাই প্ৰত্যেক গ্ৰাম পঞ্চায়ত কু এঘাৰু পঁচিছ টি ৱাৰ্ডৰে বিভক্ত কৰা হৈ থাকে এঘাৰ পঁচিছ টি ৱাৰ্ড সৰপঞ্চ নায়ব চৰপঞ্চ ৱাৰ্ড মেম্বৰ মানুহ ଗ୍ରାମ ପଞ୍ଚାୟତ ଗଠିତ କାହାକୁ ନେଇ ଗଠିତ ସରପଞ୍ଚ ନାୟ ସରପଞ୍ଚ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ଗ୍ରାମ ପଞ୍ଚାୟତର ମୁଖ୍ୟ ଗ୍ରାମ ପଞ୍ଚାୟତ ମୁଖ୍ୟ ହେଉଛନ୍ତି ସରପଞ୍ଚ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ କ'ଣ ଛଅହଜାର ଆଠଶହ ପାଞ୍ଚଟି ଗ୍ରାମ ପଞ୍ଚାୟତ ରହିଛି କେତୋଟି ଅଛି ଛଅହଜାର ଆଠଶହ ପାଞ୍ଚଟି ଗ୍ରାମ ପଞ୍ଚାୟତ ରହିଛି ପ୍ରତି ଗ୍ରାମ ପଞ୍ଚାୟତରେ জনে জনে কার্যবাহী অধিকারী রয়ে হতে গ্রাম পঞ্চায়েতের জনে জনে কার্যনির্বাহী অধিকারী রয়ে গ্রাম্য রাস্তা নির্মাণ ও মরামতি পানীয় জল যোগাণ জন্ম ও মৃত্যু হিসাব প্রাথমিক শিক্ষার প্রসার হচ্ছে গ্রাম পঞ্চায়েত বাধ্যতা মূলক কার্য তাহলে প্রতী গ্রাম পঞ্চায়েতের জনে জার্যী অধিকারী রয়েছেন গ্রাম পঞ্চায়েত কাজ কম না গ্রাম্য রাস্তা নির্মাণ মরামতি মনে রাখব একরে দুইরে পানীয় জল যোগাণ তিনের জন্ম মৃত্যু হিসাব চারি প্রাথমিক শিক্ষার প্রসার এগুলো সবই গ্রাম কার্য ওকে তাহলে আজ ভিডিওকে আমি এইট ভিডিওটি যদি ভালো লাগল লাইকটি করি সাংসাথী তো সেয়ার করব আউ এইপরি ভিডিও দেখ চ্যানেল সবসক্রাইব করব তাৰ বেল আইকন ক্লিক কৰিব ব্লেক আকৌ বেল আইকন ক্লিক কলপেৰে অল চিলেকশ্যন কৰিব ত'লে পৰৱৰ্তী ভিডিঅ' গুড়িক নোটিফিকেশ্যন তোম পাক সেইটো আগে পহঁচি যাব ধন্যবাদ য'ত থওঁ ভাল থওঁ সুখৰে থওঁ থেংকস ফৰ ৱাচিং